ଦେଖୁନ୍ ଯେତେବେଳେ କରୋନା COVID-19 କେ ଡିକ୍ଲାର ହେଲା ତ ଆମର ପଢ଼ାରେ ମାନେ ବହୁତ ବାହାରିଲା ପଢ଼ାରେ ଏତେ ମାତ୍ରା ହେଲା ଯେ ଆମେ ପ୍ରଶାସନକେ ବି ଆମେ କହିଲୁ ଯେତେବେଳେ ଟେଷ୍ଟ ବାହାରିଲା କେତେଟା 80 ଖଣ୍ଡେ ବାହାରିଲା ତ ଆମେ ପ୍ରଶାସନ ଅନୁରୋଧ କଲୁ ଆଜ୍ଞା ନା ବ୍ୟାରିକେଡ଼ କରାଯିବ ବୋଲିକରି ତ ପ୍ରଶାସନ ନାଇଁ ଶୁଣିଲେ ସେଥିଲାଗି ଆମେ ପଥର ବି କଲୁ ନିଜେ ବି ବାଉଁଶ ଆଣିକରି ବାନ୍ଧିଦେଲୁ ତାର 2-4 ଦିନ ପରେ ଛାଡ଼ିକରି ଆମେ ଏଇନେ ପ୍ରଶାସନ ଆଇଲେ ଆଉ ବାଉଁଶ ବ୍ୟାରିକେଡ଼ କଲେ ମ୍ୟାକ୍ସିମମ୍ 15 ଦିନରୁ 18 ଦିନ ଖଣ୍ଡେ ଏଇନେ ବ୍ୟାରିକେଡ଼ ହେଲା ବାଉଁଶଟା ଏ ବାଉଁଶ ଯେନ୍ ବ୍ୟାରିକେଡ଼ ହେଲା ଏଇଟା ମ୍ୟାକ୍ସିମମ୍ 20-30 ହଜାର ଟଙ୍କା ହେବା କଥା ବିଲ୍ଟା ବୁଝିପାରିଲେ କି ନାହିଁ ତ ଏଇ 2.5 ଲକ୍ଷ ଟଙ୍କା ଆମେ ସରୁ ପାଇଛୁ ଯେ 2.5 ଲକ୍ଷ ଟଙ୍କା ବିଲ୍ କରିକିରି ନେଇ ସାରିଛନ୍ ପଇସାଟା ତ ଯଦି ଆମର ଇ ପଇସା ଯେନ୍ ଏତ୍କି ଟଙ୍କା ଯେନ୍ ଇଏ କରିଛନ୍ ତ ଏଇଟା ପବ୍ଲିକ୍ ପଇସା ଏ କରୋନା ଟାଇମ୍ ଯଦି କିଛି ସାହାଯ୍ୟ କରିଥିତେ ବେଲେ ବସ୍ତି ଆର୍ କିଛି ସୁବିଧା ପାଇଥିତେ ତ ସେ ସୁବିଧା ନେଇ କରିକିରି ମାନେ ଟେନ୍ ହାଉସ୍ ବାଲେ କରୋନାର ପଇସାକେ ମାନେ ଦେଖେଇକରି ମାନେ ନେଇକରି ସମସ୍ତେ ଖାଇଛନ୍ ଏନୁ ନେଇକରି ନେଉନ୍ ମ୍ୟୁନିସିପାଲିଟି ନେଉନ୍ ଆଉ କେନ୍ ଯେନ୍ ଦାୟିତ୍ୱରେ ଥିଲେ ଯେନ୍ ମାନେ ସମସ୍ତେ ମାନେ ମିଶିକିରି ଏଇଟା ମାନେ ଖାଇଛନ୍ ନିହାତି 2.5 ଲକ୍ଷ ସମସ୍ତେ ସ୍ୱାର୍ଥ ବିଭାଗ ପୂର୍ତ୍ତ ବିଭାଗ ନେଇ ସମସ୍ତେ ଖାଇଛନ୍ ଏ 2.5 ଲକ୍ଷ ଟଙ୍କା ଏଇ ଛୁଟିଆ ହାସଲ ପଡ଼ା କେଡ଼େ ହେବା ବାଉଁଶ 50ଟା 60ଟା ବାଉଁଶ ଲାଗିଥିବା ଏଥିରେ 2.5 ଲକ୍ଷ ଟଙ୍କା ମାନେ ବିଲ୍ କରି ଖାଇଛନ୍ ଆମେ ସରୁ ପାଇଛୁ ତ ଏଇଟାର ଉପରେ ନିହାତି ତଦନ୍ତ କରାଯାଉ ଯଦି ତଦନ୍ତ ନାଇଁ କରାଯିବା ଆଉ ଯଦି କାର୍ଯ୍ୟାନୁଷ୍ଠାନ ଦୋଷୀ ଉପରେ ନେଇ ନିଆଯିବା ନିହାତି ଆମେ ପଡ଼ା ବାସିନ୍ଦା ଆମେ ବାହାରିକରି ଆମେ ଏଟାର ଆମେ ଘେରୁ କର୍ମୁ ଏଇଟା ତ ବହୁତ ଦୁଃଖର କଥା ଏଡ଼କି ବଡ଼ ଦୁର୍ନୀତି କରୁଛନ୍ ଏଇଟା ଯେ ଆର୍ ଖାଲି ଆମର ପଡ଼ା ନିଶେ ଆଉ ବି ଜାଣିବାକୁ ପାଇଛୁ ଯେ ଟୋଟାଲ 5 ଲକ୍ଷ ବାକି ଆଡ଼େ ମିଶିକରି ବି ଟୋଟାଲ 5 ଲକ୍ଷ ଏବୋଭ ହେଇଯିବା ସେମାନେ ହେତ୍କି ପଇସାରେ ବିଲ୍ ଦେଇଛନ୍ ଆରୁ 40-50 ହଜାର ଟଙ୍କାରେ ହେତ୍କି ବେଶୀ ପଇସା ବି ଖର୍ଚ୍ଚା ନି ହେଇଥିତା ହେଟା ବାଉଁଶ ତ ଘିନି ଆଣିକରି ଆମେ ଲଗେଇଥିଲେ ହେ 10-20 ହଜାର ଭିତରେ ହେଇଯାଇଥିତା ଆମେ ନିଜେ ଲଗେଇଥିଲୁ ଆମେ ତ ପହିଲା ତାକୁ 2 ଦିନ ତକ ଆମର ଇନ ବାରକୋଡ଼ ଦେଇବି ନେଇ ଆମକୁ ଆମେ ନିଜେ ହେଟା ଜବରଦସ୍ତି କନୁ ଟିକେ ରଡ଼ା ଚିଲ୍ଲା କଲାକେ ଯାକ ସେଟା କଲେ ଆର୍ ସେଥିରେ ବି ଦୁର୍ନୀତି ଆମେ କେତେ ଅସୁବିଧାରେ ଥିନୁ ସେ ଜିନିଷ ଆମକୁ କିଛି ଯୋଗେଇ ନେଇ ଦେଇ ଆର୍ ସେଥି ପଇସାକେ ସେମାନେ ବହୁତ ଇଟା ତଲୁନୁ ଉପର ତକ ସବେ ଏଥିରେ ସବକର ସିଓର ହାତ ଥିବା ଆର୍ ବହୁତ ଆର୍ ଇଟା ଆମେ ଯେତେ ଜଲ୍ଦି ହେବା ତଦନ୍ତ କରୁନ୍ ନହେଲେ ଆମେ ଆନ୍ଦୋଳନକେ ଆସମୁ କେତେ ଏରିଆ ସେମାନେ କଭର କରିଥିଲେ କାଣା କରିଥିଲେ ଆଉ ଖାଲି ତ ବାଉଁଶ ବ୍ୟାରିକେଟିଂ ନା ଆଉ ଫେର୍ କାଣା ଆଡ଼ିସନାଲ କରିଥିବେ ନିଶ୍ଚୟ କୋଭିଡ୍ ପ୍ରୋଟେକ୍ସନ ଲାଗି ତ ଡିଟେଲ ଏଷ୍ଟିମେଟ୍ଟା ଦେଖିଲେ ଜଣାପଡ଼ିବ ଏଇଟା ମୁଁ ତ ଜାଣିନି ସେ ମ୍ୟାଟରଟା ମୁଁ ଏବେ ଆପଣ କହିଲା ପରେ ମୁଁ ଦେଖିବି କାଣା ହେଇଛି ଆକ୍ଚୁଆଲି ଜିନିଷଟା ଏଗ୍ରିଟର ସାଙ୍ଗେ କଥା ହେଇକରି ହଁ ନିଶ୍ଚୟ ଯଦି ଭୁଲ୍ଭାଲ୍ ହେଇଛି କି କିଛି ମିସ୍ଅପ୍ରେସନ୍ ଜଣାପଡ଼ିବା ନିଶ୍ଚୟ ଗଭର୍ଣ୍ଣମେଣ୍ଟ ଯେନ୍ଟା ଆକ୍ସନ ନେବାର କଥା ସିଏ ନେବା ନା ଏଥିରେ ତାଙ୍କର ଏଷ୍ଟିମେଟ୍ ହିସାବରେ ହିଁ ତାଙ୍କର ବିଲ୍ ପେମେଣ୍ଟ ହେଇଛି ଏବେ ଦିଜ୍ ଆର୍ ଅଲ୍ ଟେମ୍ପୋରାରି ୱାର୍କସ୍ ଏବେ ତାଙ୍କ ପାଖରେ ଫୋଟୋ ରହୁଛି ଏସବୁ ରହୁଛି ଏସବୁ ଜିନିଷ ଏକ୍ଜାକ୍ଟଲି କେତେ ଟଙ୍କାର ବିଲ୍ ପେମେଣ୍ଟ ରହିଛି ତାଙ୍କର ଏଷ୍ଟିମେଟ୍ ହିସାବରେ ଯେହେତୁ ତାର ପେମେଣ୍ଟ ରହିଛି ଆଇ ଥିଙ୍କ୍ ସେଗୁଡ଼ାକୁ ଆର୍ଏନ୍ବି ହିଁ ତାର ଭଲ ଠିକ୍ ଭାବରେ ରିପ୍ଲାଇ ଆନ୍ସର ଦେଇପାରିବେ କାହିଁକି ଆମର କେଉଁ କେଉଁ ଜାଗାରେ କଣ୍ଟେନମେଣ୍ଟ ହବ ସେସବୁ ଜାଗାରେ ଆମର ଅଲରେଡି ଜିଲ୍ଲା ପ୍ରଶାସନ ତରଫରୁ ଅର୍ଡର ହୁଏ ତାହେଲେ ସେସବୁ ଜାଗା ନିର୍ଦ୍ଦିଷ୍ଟ ଜାଗାରେ ହିଁ ସେତିକି ବ୍ୟାରିକେଡିଂ ଦରକାର ଆଜି ନହେଲେ ପରେ ବି ଆପଣମାନେ ଭେରିଫାଇ କରିକି ଜାଣିପାରିବେ ଯେ ଏଇ ଏଇ ଜାଗାରେ ଯଦି କଣ୍ଟେନମେଣ୍ଟ କରାଯାଇଥିଲା ତାହେଲେ କେତେ ତାର ବ୍ୟାରିକେଡିଂ ଲାଗିଥିବ କେତେ ବାଉଁଶ ଲାଗିଥିବ କ'ଣ ଲାଗିଥିବ ଯଦି ସେଥିରେ ତ୍ରୁଟି କିଛି ଜଣାପଡ଼ିବ ତାହେଲେ ଡେଫିନେଟଲି ରିକଭରି ହିଁ ଯାଉ ହବ କରୋନା ମହାମାରୀ ସମୟରେ ଆଉଟ୍ ଟୁ ପାଉଟୁ ହେଉଥିଲେ ସାଧାରଣ ଲୋକେ ସରକାରୀ ସହାୟତାର ଢୋଲ ପିଟୁଥିଲେ ସରକାର କିନ୍ତୁ ଏ ଦଲିଲ କହୁଛି କେମିତି ବିପତ୍ତି ବେଳେ ସମ୍ପତ୍ତି ଠୁଳ କରିବା ପାଇଁ ବ୍ୟସ୍ତ ଥିଲେ ଅସାଧୁ ଅଧିକାରୀ।